ଏବେ ପ୍ରାୟ ସମସ୍ତେ ଫିଲ୍ଡରେ ମାନେ ଯେଉଁ ଜାଗାରେ କମ୍ ରେଜିଷ୍ଟ୍ରେସନ୍ ହେଇଛି ବେଶୀ ରିଜେକ୍ସନ୍ ଅଛି ସେ ଜାଗାକୁ ସ୍ପେଶାଲ୍ ଫୋକସ୍ ଦେଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି, CDPO'ଙ୍କ ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ୍ ହେଇଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ହେବ ସେଥିରେ ଆମେ ସାମିଲ କରିଦେବୁ। ମାଲକାନଗିରିରେ ଅଛି, କୋରାପୁଟ ବଣ୍ଡାହିଲ୍ରେ ଅଛି, ଗଜପତିରେ ଅଛି, କେଉଁଠି କେଉଁଠି ଆପ୍ଲାଏ କଲାବେଳେ ଯେତେବେଳେ ପ୍ରଥମେ ସର୍ଭର ଡାଉନ୍ ହୋଇଥିଲା ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି, ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ହେଇଯିବ ମୋତେ ଲାଗୁଛି। ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5,000-5,000 ଫାଷ୍ଟ ଟାର୍ଗେଟ ଯଦି ଭେରିଫାଏ ହେଇଯିବ ପୁଣି ହେଇଯିବ। ଦେଖନ୍ତୁ 1,06,000 ଆପ୍ଲିକେସନ୍ ଅଛି, ସେଥିରେ 2,67,000 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି 22%ର ହେଇଯାଇଛି, ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ ଯାହାକୁ ଏଇ ମାସରେ 21 ହେଲା ସିଏ ବି ନୂଆ ଆପ୍ଲାଏ କରିବ ସିଏ ବି ପାଇବ। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।